ଶ୍ରୋତାବନ୍ଧୁ ମାନଙ୍କୁ ନମସ୍କାର। ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ହାସ୍ୟବ୍ୟଙ୍ଗ କବି ଯଦୁମଣି ମହାପାତ୍ରଙ୍କର ଅନେକ ହାସ୍ୟବ୍ୟଙ୍ଗ କବିତା ସବୁ ରହିଛି। ତା ଭିତରୁ ଗୋଟିଏ ଯଦୁମଣିଙ୍କର ଯେଉଁ ଚୌପଦୀ ଉପରେ ମୁଁ ଆଲୋକପାତ କରିବି। ଏଇ ଯେଉଁ ହାସ୍ୟବ୍ୟଙ୍ଗ କବିତା ଗୁଡ଼ିକ ବା ଚୌପଦୀ ଗୁଡ଼ିକ କବି ଯଦୁମଣି ରଚନା କରିଛନ୍ତି, ଏହାର ଗୋଟିଏ ପୃଷ୍ଠଭୂମି ଅଛି। ସେ ସମ୍ପର୍କରେ ମୁଁ ସାମାନ୍ୟ ସୂଚନା ଆପଣଙ୍କୁ ଦେବି। ବନ୍ଧୁଗଣ, ଯେମିତି ରୀତିଯୁଗୀୟ କାବ୍ୟର କବିମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହନ୍ତୁ ବା କବି ସୂର୍ଯ୍ୟ ବଳଦେବରଥ କହନ୍ତୁ, ସମସ୍ତେ କିଛି ଦୈବିକ କୃପାର ଅଧିକାରୀ। ରାମ ତାରକ ପ୍ରସାଦେ ମୋହର କବିପଣ ଉଦେ, ଉପେନ୍ଦ୍ର ଭଞ୍ଜ କହିଲେ। ସେମିତି କବି ସୂର୍ଯ୍ୟଙ୍କର ମାଆଙ୍କର ବା ଦୈବୀ ଶକ୍ତି ଦେବୀଙ୍କର ଆରାଧନାରୁ ତାଙ୍କର ଦୈବିକ କୃପା ଲାଭ କରିଥିଲେ, ଆଶିଷ ଲାଭ କରିକିରି ସେ ଅପୂର୍ବ କବିତ୍ୱର ଅଧିକାରୀ ହୋଇଥିଲେ। ସେମିତି ଯଦୁମଣିଙ୍କୁ ଆଜ୍ଞା ମଧ୍ୟ ଦେବତାଙ୍କର ବା ହୟଗ୍ରୀବ ଉପାସନା କରି ହୟଗ୍ରୀବଙ୍କର ମନ୍ତ୍ର ଜପ କରି ସେ ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ହୋଇଥିଲେ ମଧ୍ୟ କୁହାଯାଇଛି। କବିଙ୍କର ଗୁରୁ ଯିଏକି ତାଙ୍କର ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପଢ଼ୁଥିଲେ, ତାଙ୍କର ଗୁରୁ ତାଙ୍କୁ କହିଲେ, ତୁମେ ଅପୂର୍ବ ଭଲ ଅସାଧାରଣ କବିତ୍ୱ ଶକ୍ତିର ଅଧିକାରୀ ହେବାକୁ ହେଲେ ଯଦୁମଣି ତୁମକୁ ହୟଗ୍ରୀବଙ୍କ ମନ୍ତ୍ରଙ୍କର ମନ୍ତ୍ର ଉପାସନା କରିବାକୁ ପଡ଼ିବ। ଏବଂ ତାଙ୍କର ଗୁରୁ ତାଙ୍କୁ ହୟଗ୍ରୀବ ମନ୍ତ୍ର ଉପାସନା କରିବା ପାଇଁ ଯାହା ଯାହା କିଛି ଦରକାର ତାଙ୍କୁ ସମସ୍ତ ସେ ବତେଇ ଦେଇଥିଲେ। ଏଣୁ ଯଦୁମଣି ଯେତେବେଳେ ଇଟାମାଟି ଆସିକରି ଆଜ୍ଞା ହୟଗ୍ରୀବଙ୍କୁ ଉପାସନା କଲେ, କେତେ ଲକ୍ଷ ମନ୍ତ୍ର ଜପ କଲେ, ତାଙ୍କର ଉଦ୍ଯାପନୀ ଦିବସରେ ପାହାନ୍ତିଆ ପାହାନ୍ତିଆ ପରରେ ଭୋର ସମୟରେ ଯଦୁମଣି ହଠାତ୍ ଦେଖିଲେ ତାଙ୍କ ଆଗରେ ଗୋଟିଏ ଦିବ୍ୟ ଜ୍ୟୋତି ପ୍ରକାଶିତ ହୋଇଛି ଏବଂ ସେ ଆଉ କେହି ନୁହନ୍ତି ଆଜ୍ଞା, ବିଷ୍ଣୁଙ୍କର ହୟଗ୍ରୀବ ଅବତାର। ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଏବଂ ମୁହଁଟି ଆଜ୍ଞା ହୟଗ୍ରୀବ ଘୋଡ଼ା ମୁହଁ, ଏଣୁ ମୁହଁଟି ଘୋଡ଼ା ପରି ହେଇଛି, ନାକରୁ ଆଜ୍ଞା ସଡ଼ ସଡ଼ ହେଇ ସିଙ୍ଘାଣି ବୋହୁଛି। କାହିଁକିନା ଘୋଡ଼ାଙ୍କର ଆପଣ ଦେଖିବେ, ଘୋଡ଼ା ଉଡ଼ାଙ୍କର ଯେତେ ପଶୁ ଜନ୍ତୁ ଅଛନ୍ତି, ଘୋଡ଼ା ଉଡ଼ାଙ୍କର ନାକରେ ସବୁବେଳେ ଆଜ୍ଞା ସଡ଼ ସଡ଼ ହେଉଥିବ, ସିଙ୍ଘାଣି ଥିବ। ତେଣୁ ଯଦୁମଣି ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁ ତ ତାଙ୍କୁ କହିଲେ, ଯଦୁମଣି ଆଉ କ'ଣ ମୋତେ ବର ପ୍ରାର୍ଥନା କରୁଛ, ମୁଁ ତୁମ ଜପ ମନ୍ତ୍ର ଜପରେ ସନ୍ତୁଷ୍ଟ ହେଲି, କ'ଣ ମୋତେ ବର ମାଗୁଛ ମାଗ। ଯଦୁମଣି ଆଗ ଟିକେ ଆଜ୍ଞା ଭଲ ଭାବରେ ପ୍ରଭୁଙ୍କୁ ଚାହିଁଲେ, ସେଠୁ ପଚାରିଲେ, ତାଙ୍କ ଚାରି ହାତକୁ ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ଧରିଛନ୍ତି, ନାକ ସଳ ସଳ ହେଉଛି, ଯଦୁମଣି ତ ସେ ନା ପଚାରିଲେ, ପ୍ରଭୁ ଚାରି ହାତରେ ତ ଚାରି ଆୟୁଧ ଧରିଛ, ଆଉ ନାକ କେଉଁ ହାତରେ ପୋଛୁଛ? ପ୍ରଭୁ ହୟଗ୍ରୀବ ଅବତାର ବିଷ୍ଣୁ ମଧ୍ୟ ସ୍ୱୟଂ ହସିଦେଲେ ଟିକେ, କହିଲେ, ଆରେ ତୁ ତ ମୋତେ ମଧ୍ୟ ହସେଇ ଦେଉଛୁ, ଆଉ ଯାହା ହଉ ତୁ ଭବିଷ୍ୟତରେ ଗୋଟିଏ ଅପୂର୍ବ କବିତ୍ୱର ଶକ୍ତିର ଅଧିକାରୀ ହେଲେ ମଧ୍ୟ ତୁ ଜଣେ ଶ୍ରେଷ୍ଠ ହାସ୍ୟବ୍ୟଙ୍ଗ କବି ବା ହାସ୍ୟ କବି ହିସାବରେ ପ୍ରସିଦ୍ଧି ଲାଭ କରିବୁ। ତେଣୁ ଆସନ୍ତୁ ଶୁଣିବା ଏଇ ଯେଉଁ କଥାଟି ମୁଁ ଆଜି କହିବି, ଆଉ ସେ ବିଷୟରେ କ'ଣ ଯେଉଁ ଚୌପଦୀଟି ଲେଖିଛନ୍ତି ସେଥିରେ କ'ଣ ହାସ୍ୟବ୍ୟଙ୍ଗ ରହିଛି, ଆସନ୍ତୁ ଶୁଣିବା। ଆଜ୍ଞା, ସେଦିନ କ'ଣ ହେଇଛି, ଦିନେ ନା ତାଙ୍କର ବାପାଙ୍କର ଶ୍ରାଦ୍ଧ ଉତ୍ସବ ପଡ଼ିଛି। କବି ଯଦୁମଣି ମାଆଙ୍କର ଶ୍ରାଦ୍ଧଟି ମଧ୍ୟ କରନ୍ତି, ନିଷ୍ଠାର ସହିତ ପୁରୋହିତଙ୍କୁ ଡାକନ୍ତି, ବ୍ରାହ୍ମଣ ଭୋଜନ କିଛି ଦିଅନ୍ତି, ସାହି ଭାଇର ଗାଁ ଲୋକଙ୍କର କିଛି ଡାକନ୍ତି ଏବଂ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଡାକନ୍ତି। ସେମିତି ଆଜି ତ ଶ୍ରାଦ୍ଧ ଦିବସ ବାପାଙ୍କର ଅଛି ଏବଂ ରାଜଦ୍ୱାରରୁ କବି ବିନାୟକ ସିଂହଙ୍କ ଠାରୁ ଶ୍ରାଦ୍ଧ ବାପାଙ୍କର କରିବି ବୋଲି କହିକିରି କିଛି ପଇସା ବି ଆଣିଛନ୍ତି, ତେଣୁ ଭଲ ଭାବରେ ଆୟୋଜନ କରିଛନ୍ତି ଆଜ୍ଞା। ତେଣୁ ଗାଁର ସାହି ଭାଇ ବନ୍ଧୁମାନଙ୍କ ବନ୍ଧୁ କୁଟୁମ୍ବଙ୍କୁ ଡାକିଛନ୍ତି ଏବଂ ଦଶପଲାରୁ ତାଙ୍କ ଶଳାଟିକୁ, ତା ନାଁ ହେଉଛି ଚହଟା, ତା ନାଁ ହେଉଛି ଚହଟା, ଦଶପଲା କୁଞ୍ଜବନରେ ବିବାହ ହୋଇଥିଲେ, ତାଙ୍କ ସ୍ତ୍ରୀଙ୍କ ନାଁ ଖଞ୍ଜନା, ଆଉ ଶଳାଟିର ନାଁ ହେଉଛି ଆଜ୍ଞା ଚହଟା, ସେ ଚହଟାକୁ ମଧ୍ୟ ଡାକିଛନ୍ତି, ଟିକିଏ ସାହାଯ୍ୟ ହୋଇଯିବ। ଏଣୁ ଯେତେବେଳେ ଶ୍ରାଦ୍ଧ ସରିଗଲା, ବ୍ରାହ୍ମଣମାନେ ସବୁ ବସିଲେ ଏବଂ ଏପଟେ ସବୁ ଆଜ୍ଞା ସାହି ଭାଇ ସବୁ ବସିଯାଇଛନ୍ତି ଧାଡ଼ି ହେଇକିରି, ସେତେବେଳେ ତ ଆଜ୍ଞା ସବୁ ଗାଁ ଦାଣ୍ଡରେ ବସନ୍ତି, ନହେଲେ ବାଡ଼ିରେ ଯାହାର ଖଳା ଥାଏ ଆଜ୍ଞା ଖଳା ବାଡ଼ିରେ ମଧ୍ୟ ବସନ୍ତି। ଦହିବାତି ଉପରେ ଛିମ୍ବ ଛାମୁଣ୍ଡିଆଟେ ଅଛି, ଶିମ୍ବ ତାକୁ ଝଟା ବୋଲି କେହି କେହି କହନ୍ତି, ତାକୁ ଶିମ୍ବ ବି ଆମେ କହୁଛୁ, ଶିମ୍ବ ବୋଲି ମଧ୍ୟ କହନ୍ତି। ତେଣୁ ଶିମ୍ବ ଛାମୁଣ୍ଡିଆ ତଳେ ଆଉ ସଭାର ଏଇ ଭୋଜି ଭାତର ଆୟୋଜନ କରାହେଇଛି ଏବଂ ଖୋଲି ପଡ଼ିଗଲାଣି ଭାତ। ସେତେବେଳେ ଆଜ୍ଞା ଭୋଜି ଭାତ କରିବା ମଧ୍ୟ ସହଜ, ଶ୍ରାଦ୍ଧରେ ଦଶ ପାଞ୍ଚ ଜଣଙ୍କୁ ଖୁଆଇବା ମଧ୍ୟ ଏତେ ସହଜ ନଥିଲା, ଲୋକଙ୍କ ହାତରେ ତ ଆଜ୍ଞା ପଇସା ନଥାଏ, ଆଉ
ପରିବା ଟିକିଏ ପତ୍ର ଟିକିଏ ଭଲ ଟିକିଏ କ୍ଷୀରି ପାଇଁ ଟିକିଏ ପାୟାସ କରିବା, ଭଲମନ୍ଦ କରିବା, ପଇସା ପାଇପାରନ୍ତିନି। ତେଣୁ ଯଦୁମଣି ଯେତେବେଳେ ଶହେ ସାଇ ଭାଇ ଡାକିଛନ୍ତି, ଇଆଡ଼େ ବ୍ରାହ୍ମଣ 10-25 ଡାକିଛନ୍ତି, ତେଣୁ ରାଜଦ୍ୱାରରୁ ପାଇଛନ୍ତି, ସମସ୍ତେ ଆନନ୍ଦରେ ଆସିଯାଇଛନ୍ତି, ଖଲି ପଡ଼ିଗଲା ଆଜ୍ଞା। କାନିକା ପାଏସ ଆଉ ଖଟା ସେତେବେଳେ ଆଜ୍ଞା ଆମ୍ବିଳ ଗୋଟେ ହୁଏ, ଏଇ ଭେଣ୍ଡି ଆଉ କଖାରୁ ବାଇଗଣ ଏସବୁ ପଡ଼ିକିରି, ଟିକିଏ ଗୁଡ଼ ପଡ଼େ, ଟିକିଏ ତେନ୍ତୁଳି ରସ ବା ଆମ୍ବୁଲ ପଡ଼ିକିରି, ସେ ଆଜ୍ଞା ମିଠା ଟିକିଏ ଦିଆହେଇକିରି, ସେସବୁ ଗୋଟେ ଆମ୍ବିଳ ପାଗ ହୋଇଥାଏ ଏବଂ ହାପୁରିକିରି ଖାଇବା ପାଇଁ। ଏଣୁ ଆଜ୍ଞା କାନିକା କରାହେଇଛି, ସମସ୍ତେ ଉଷୁନା ଚାଉଳ ଭାତ ପ୍ରାୟ ଆଜ୍ଞା କରନ୍ତି, ଅରୁଆ ଚାଉଳ ମଧ୍ୟ କରିପାରନ୍ତିନି। ଆଉ ଯଦୁମଣି ତ ବୁଝି ଦେଇଛନ୍ତି ନା, ରାଜଦ୍ୱାରରୁ ତ ପାଇଛନ୍ତି, ତେଣୁ ସେଦିନ ଭଲ ରୋଷେଇଆ ଡାକିକିରି, ରୋଷେଇଆ ବ୍ରାହ୍ମଣ ଡାକିଛନ୍ତି, କାନିକା କରାହେଇଛି, ଡାଲି କରାହେଇଛି, ଶାଗ ଖଟା ଆମ୍ବିଳ ଆଉ ସାକେରା ପାଣି ପାଣି କଖାରୁ ଆଜ୍ଞା ଗୁଡ଼ ଦେଇକିରି ଏସବୁ ତେନ୍ତୁଳି ଦେଇ ସୁନ୍ଦର ଭାବରେ ଗୋଟିଏ ସାକେରା ହୁଏ, ତାକୁ ସାକେରା କହନ୍ତି। ଏବଂ ସବୁଠୁ ଆକର୍ଷଣ ହେଲା ମହୁର, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖିବେ ଓ ଅନ୍ନ ହେଇଛି, ଡାଲି ହେଇଛି, ମହୁର ବେସର, ସେ ମହୁର ଗୋଟେ ପାଗ, ସିଏ ବିଭିନ୍ନ ପରିବା ସବୁ ମାଟି ଆଳୁ କଦଳୀ ଖମ୍ବ ଆଳୁ କଦଳୀ ଆଉ ବିଲାତି ଆଳୁ କଖାରୁ ଅନ୍ୟାନ୍ୟ ସବୁ ଯାହା ପରିବା ଅଛି ସବୁ ଆଜ୍ଞା ମିଶ୍ରଣ ହେଇକିରି ସିଏ ଗୋଟେ ମସଲା ମସଲି ଦିଆ ହେଇକିରି ସୁନ୍ଦର ହେଇକିରି ଗୋଟେ ତରକାରୀ ହୁଏ। କେହି କେହି ବି ମାଛ ଚିଙ୍ଗୁଡ଼ି ବା ଦଣ୍ଡେଇ କେରାଣୀ ମାଛ ଥିଲେ ମଧ୍ୟ ଏତେ ଆଣିକି ମନେ ପକାଇ ଦିଅନ୍ତି, ନହେଲେ ବି ସାଧା ମହୁର ହୁଏ। ତେବେ ଯଦୁମଣି ମହୁର ଗୋଟିଏ କରିଛନ୍ତି ପାଗ, ମାତ୍ର ଦୁର୍ଯୋଗ ଦେଖନ୍ତୁ ସେଦିନ ଆଏ ତାଙ୍କ ସ୍ତ୍ରୀ ଭଲ ରୋଷେଇ କରନ୍ତି, କିନ୍ତୁ ସେଦିନ କ'ଣ ହେଇଛି, ନିଆଁ ପାଣି କଥା ତ, ଆଉ ମହୁର ପାଗଟା ପାଣିଚିଆ ହେଇଯାଇଛି, ଢଙ୍କର ପାଣି ହେଇଯାଇଛି, ଆମେ ଯେମିତି କହନ୍ତି ହେ ଢଙ୍କର ପାଣି ହେଇଯାଇଛି, ସେଇଭଳି ମହୁର ପାଗଟା ଆଜ୍ଞା ଟିକିଏ ଢଙ୍କର ପାଣି ହେଇଛି। ମହୁର ବାଲ୍ଟି ଧରିକିରି ପରଶୁଣୀ ପରଶି ଦେଲେ, ଏପଟେ ଯଦୁମଣି ଠିଆ ହେଇଛନ୍ତି, ପାଖରେ ଚହଟା ଠିଆ ହେଇଛି ତାଙ୍କ ଶଳା, ଦେଖୁଛି କେମିତି କ'ଣ ପରସା ହେଉଛି ତରକାରୀ। ଯେତେବେଳେ ବାଲ୍ଟିରୁ ଆଜ୍ଞା ସେତେବେଳେ ଅଣକ ତ ନା, ସେ ତ ନିଜେ ଅଣକ ତିଆରି କରନ୍ତି, ଅଣକରେ ସବୁ ଦିଆ ହୁଏ, ଯେମିତି ଚାମୁଚାରେ ଏତିକି ଟିକିଏ ନୁହେଁ, ଅଣକରେ ସବୁ ତରକାରୀ ଢଳା ହୁଏ। ସେ ଅଣକରେ ଯେତେବେଳେ ସବୁ ତରକାରୀ ଢାଳିଛି ଆଜ୍ଞା, ଖଲିରୁ ସେଗୁଡ଼ାକ ସବୁ ବୋହିଯାଉଛି ପାଣି ହେଇକିରି ଟିକିଏ, ଆଉ ଇଏ ତା ମୁହଁକୁ ଟିକିଏ ଯିବାକୁ ଚାହୁଁଛନ୍ତି, ମାତ୍ର ତରକାରୀଟା ବି ସ୍ୱାଦିଷ୍ଟ ହୋଇଛି ନା, ମସଲା ମସଲି ସବୁ ଦିଆହେଇଛି, ଏଣୁ ଲୋକ ଖାଉଛନ୍ତି, ଅନ୍ୟାନ୍ୟ ଦ୍ରବ୍ୟ ଯାହା ଦିଆହେଇଛି ଖାଉଛନ୍ତି ଏବଂ ମହୁର ବି ଖାଉଛନ୍ତି। ତାପରେ ଏତିକି ଦେଖିଲେ ଯେ ପାଣି ଭଳିଆ ବୋହିଯାଉଛି ତ ନା, ସେ ଶଳାକୁ ତାଙ୍କର ଶଳା ତା ନାଁ ତ ଚହଟା କହିଲି, ସେ ଚହଟାକୁ ଟିକିଏ ଆଜ୍ଞା ଭଲ ଲାଗିଲାନି ଏ କଥାଟା, ସେ ଚାହୁଁଛି ଯଦୁମଣିଙ୍କୁ ପାଣି କାନରେ ଆସି ଫୁସ୍ଫୁସିକିରି କହୁଛି, ଆଉ ଭାଇ ଆଉ ତରକାରୀଟା ପାଣିଆ ହେଇଗଲା, ଫେର ଟିକିଏ ଯାଇଛି, ଆଉ ଥରେ ବାଲ୍ଟି ଆଜ୍ଞା ବୁଲି ଆସିଲା, ଯେଉଁମାନେ ପରଶୁଣି ପରଶୁଛନ୍ତି ଫେର ସେକେଣ୍ଡ ଟାଇମ୍ ମହୁର ମହୁର ଡାକୁଛନ୍ତି, ପାଣି ହେଇକିରି ତ ବୋହିଯାଉଛି, ଲୋକ ତାକୁ ହାତରେ ଆଜ୍ଞା ଏମିତି ଟିକିଏ ଆଡ଼େଇ ଦେଉଛନ୍ତି ଖାଇ ଚାଲିଛନ୍ତି। କାହିଁକିନା ଭଲ ହେଇଛି, ସମସ୍ତେ ଆଜ୍ଞା ମହୁର ଟିକିଏ ମଧ୍ୟ ଘରେ କରିକିରି ନୀତି ଖାଇପାରନ୍ତିନି ଭଲରେ, କୁଆଡ଼ୁ ଆସିବ ଆଜ୍ଞା। ଏଣୁ ଶ୍ରାଦ୍ଧ ଫ୍ରାଦ୍ଧ ଭୋଜି ଭାତରେ କେବଳ ବିବାହ କହନ୍ତୁ, ବ୍ରତ କହନ୍ତୁ, ଶ୍ରାଦ୍ଧ ଉତ୍ସବରେ ହିଁ ଟିକିଏ ସେଇ ତରକାରୀ ହୁଏ। ଏଣୁ ମନ ଟିକିଏ ପାଣିଆ ହେଇଗଲେ ମଧ୍ୟ ଲୋକ ଏତେ ଭାବିନାହାନ୍ତି, ଖାଇ ଚାଲିଛନ୍ତି। କିନ୍ତୁ ଫେର ଶଳା ଆସିକି ଦ୍ୱିତୀୟ ଥର କହିଲା, ଆଉ ଜନ୍ମ ଭାଇ ସବୁ ଭଲ ହେଇଛି ଯେ, ତରକାରୀଟା ଭାଇ ପାଣିଆ ହେଇଗଲା, ଆଉ ଓହ ତରକାରୀଟା ପାଣିଆ ହେଇଗଲା ଆଉ, ଏ କଥା କହିଲା ଯଦୁମଣି ଠିଆ ହେଇଛନ୍ତି। ତୃତୀୟ ଥର ଆସିକି ଶଳା ଯେତେବେଳେ କହିଲା, ଯଦୁମଣି ଟିକିଏ ବିରକ୍ତ ହେଇକିରି ତାକୁ ଚାହିଁଲେ ଏବଂ କହିଲେ, କ'ଣ କହିଲେ, ଯାହା ଯେଉଁ ଚୌପଦୀଟି ଲେଖିଛନ୍ତି ଆସନ୍ତୁ ଦେଖିବା କ'ଣ ସେ ଚୌପଦୀରେ ଅଛି। ଯେତେବେଳେ ତୃତୀୟ ଥର କାନରେ ଆସିକିରି ଶଳା ବା ଶାଳକ ଚହଟା ଆସି କହିଲା, ଭାଇ ତରକାରୀ ମହୁରଟା ଟିକିଏ ପାଣିଆ ହେଇଗଲା, ଯଦୁମଣି କହିଲେ, ଆରେ ଚହଟା ଝଟା ଲଟା ତଳେ ନକର ହଟା, ତୋର ଭଉଣୀ ମୋହର ରାଣୀ ତିଅଣରେ ଦେଲା ଆଣ୍ଠୁଏ ପାଣି। ଆରେ ଚହଟା ଝଟା ଲଟା ବୋଇଲେ ସିମ୍ବ ଚାମୁଣ୍ଡିଆ ମୁଁ କହିଛି, ତା ତଳେ ଖାଇ ବସିଛନ୍ତି ଲୋକ। ଆରେ ଚହଟା ଝଟା ଲଟା ତଳେ ନକର ହଟା, ତୋର ଭଉଣୀ ମୋହର ରାଣୀ ତିଅଣରେ ଦେଲା ଆଣ୍ଠୁଏ ପାଣି। ଏ କଥା ଯେତେବେଳେ ଶୁଣିଲା ଚହଟା ଆଉ କ'ଣ କହିବ, ନିଜ ନାନୀ ତ ରାନ୍ଧିଛି ନା, ଆଉ ଆଜ୍ଞା ସିଏ ତ ଉତ୍କଳ ଘଣ୍ଟ, ଇଏ ସିନା କାନରେ ଫୁସ୍ଫୁସିକିରି କହୁଥିଲା, ଭାଇ ତରକାରୀ ଟିକିଏ ପାଣିଆ ହେଇଯାଇଛି। କିନ୍ତୁ ଯଦୁମଣି କି ସମାଳିଆ ଲୋକ, ସିଏ ଆଜ୍ଞା ଉତ୍କଳ ଘଣ୍ଟ ତା ନାନରେ ଆଉ ବଡ଼ ପାଟିରେ କହିଲେ ଯେମିତି ଚହଟାକୁ, ଚହଟା ମଧ୍ୟ ସାବାଡ଼ ହେଇଗଲା ଏବଂ ଭଞ୍ଜନା ବା ତାଙ୍କ ସ୍ତ୍ରୀ ଖଞ୍ଜନା ତାଙ୍କ ନାଁ, ସିଏ ମଧ୍ୟ ସିଆଡ଼କୁ ଠିଆ ହେଇଛନ୍ତି ରୋଷେଇ ଘର ପାଖରେ, ସିଏ ଶୁଣୁନାହାନ୍ତି, ତାଙ୍କୁ ମଧ୍ୟ ଟିକିଏ ଆଜ୍ଞା ଲଜ୍ଜିତ ହେଇଛନ୍ତି, ତରକାରୀଟା ପାଣି ହେଇଯାଇଛି, କାହିଁକିନା ସିଏ ଭଲ ରାନ୍ଧିବେ ବୋଲି ସାଇ ପାଳି, ଆଏ ଯଦୁମଣିଙ୍କ ମାଉସୀ ଆମର ନାନୀ ସେ ଭଲ ରାନ୍ଧନ୍ତି, ତାଙ୍କ ହାତରେ ମହୁର ପାଗ ଭଲ ହୁଏ,
ହଁ କିନ୍ତୁ ଏମିତି ବିଗିଡ଼ି ଯିବ ଆଜ୍ଞା କିଏ ଜାଣିଛି, ଯାହା ହଉ ଖାଉଥିବା 10-25 ଲୋକ ଯେତେବେଳେ ଯଦୁମଣିଙ୍କର କଥା ବଡ଼ପାଟିରେ ଯେତେବେଳେ କହିଦେଲେ ଏମାନଙ୍କୁ ଟିକେ ବି ଖରାପ ଲାଗିଛି। ଇଏ କହିଲେ ନାଇଁ ନାଇଁ ଯଦୁମଣି ଆଜ୍ଞା ଭଲ ତରକାରୀ ଠିକ୍ ହେଇଛି, ସ୍ୱାଦିଷ୍ଟ ହେଇଛି, ଭଲ ରୋଷେଇବାସ ବି ଭଲ ହେଇଛି। ହଁ ସିନା ପାଣିଆ ଟିକେ ହେଇଗଲା, ନହେଲେ ତରକାରୀ ଆଜ୍ଞା ଭଲ ହେଇଛି। ସମସ୍ତେ କହିଲେ ନା ହଁ ଭଲ ହେଇଛି। ଏ କଥା କହିବାରୁ ଯାହା ହଉ ଖଞ୍ଜନା ଯେଉଁ ଟିକେ ମନ ଦୁଃଖ କରି ଆଜ୍ଞା ବିରସ ମନରେ ଠିଆ ହେଇଥିଲେ, ସିଆଡ଼କୁ ଟିକେ ଓଢ଼ଣା ଦେଇକିରି ସେ ଟିକେ ମଧ୍ୟ ତାଙ୍କ ମୁହଁରେ ହସ ଆସିଲା, ଶଳା ଶଳା ବାଟେ ରହିଲା। ଏବଂ ଯଦୁମଣି ଏ କଥାଟି କହିଦେଇକିରି ଲୋକମାନଙ୍କୁ ମଧ୍ୟ ଭୋଜନ କେମିତି ଆନନ୍ଦରେ କରିବେ ଯିବେ, ଯାହାକୁ ଯାହା ଦକ୍ଷିଣା ଦେଇକିରି ଶ୍ରାଦ୍ଧଟିକି ଭଲରେ ମଧୁରେଣ ସମାପୟତ କରିଦେଲେ। ଦେଖନ୍ତୁ କିଭଳି ଭାବରେ କଥାଟାକୁ ସମାଧାନ କରିଦେଲେ, ଏଇଭଳି ଚତୁର ପ୍ରତ୍ୟୁତ୍ପନ୍ନମତୀ ଆଉ ବିଚକ୍ଷଣ କବି ପ୍ରତିଭା ଏବଂ ହାସ୍ୟ ବ୍ୟଙ୍ଗକାର ଯଦୁମଣିଙ୍କୁ ଆପଣମାନେ ତାଙ୍କର ଚୌପଦୀ କିଛି ଶୁଣିଲେ ଆପଣ ଜାଣିବେ, ନିଶ୍ଚୟ ହସିବେ ତ ହସିବେ, କିନ୍ତୁ ଏଥିରେ କ'ଣ ଶିକ୍ଷଣୀୟ ପଦାର୍ଥ ମଧ୍ୟ ଅଛି ତାହା ଜାଣିବେ। ନମସ୍କାର।